दी चाचा तेती ना को दी चाचा तो माइक को डाकी रो ଆଉ ପାନ ମାରୁ हां ହଁ ସେଟା ମାଇ ପାରେ କାମ ଯାଉଛ ଯାହା କହିଲ ମତେ କହିବ ନାଇଁ ରେ କିଳାର ତେତା କା ନାଗିଲେ ସୁଖ ନାଗିयो କି ତ ମାଇକ ରେ ଦି ଚାचा ନାଗିଲେ ସୁଖ ନାଗିयो ପାନ ମାରୁ ଆଇଲେ ଏବେ କଣ୍ଠ ମାର ଲାଗିଥାଉ हां नले कंठ मारे नागि जाऊ दी चाचा ହଁ ହଁ ରୋଷେଇ ମହାପୁରୁ हां ତମେ ଯେ ଗୋଟେ ଦେଖିଲା ଲାଗୁଛି ଦେଖିଥିବୁ ଗୋଟେ ଗୋଟେ ପୁରେ ପୁରେ ଆମେ କଣ କରୁଛ ସେଇଠେ ହଁ ସେଇଠେ ଆମେ କାଢୁଛୁ କଣ କଣ हां କଣ କରୁଛ योण मास्टर ହଁ जो रामायण महाभारत कैलेंडर पंजिका ଓହୋ उपनिषद आउरी कण कण जान्छ मास्टर ତମେ ନୂଆ ପାଞ୍ଜି କରୁଛ म पंजिका आउरी आधुनिक कण कण काची जान्छ କଣ କରୁଛ उछुळा प्रेम ହଁ ହଁ हां तू सोळा सोळा पाठ पढनी की सोळा नाही ଆଲବମ୍ एल्बम हां ଆମେ ଆଉଛ पानवाड़ा प्रेम रे बाबुला भैया ଭାଇଆ ଏଇଟା ହେଲେ କାଢିଛ ସେଇଟା ଲେ କାଢିଛି ହଁ ଛାୟା ଝିକିଦେଲା ଭैया କୁକୁର ଏଇଟା ହେଲେ କାଢିଛ ଆଉଛି ଢାଳ ହଜିଗଲା ନାଳ ହୁଡରେ ହଜିଗଲା ନାଳ ହୁଡରେ ନୂଆ ଭାଉଜର ଗେଲା ଦିଅର ବୁଝିଲା ହଁ ଆହୁରି ଆହୁରି କେତେ 184 ଚିତ୍ର ସହ ହଁ ହଁ ଅତି କାମ ବିଜ୍ଞାନ ହଁ ହଁ ଏଗୁଡ଼ା ସବୁ କିଏ ଲେଖିଛି ହେ ଏଇଟା ସବୁ ଆମର ରମେଶ ଗୋସାଇ ଆଉ ଆମେ କାଢିଲି କରୁ ତମେ ଭଲ କେଉଁ ଧରିବାର କହୁଛ ନାଇଁ ରେ ଏ ଯୋଉ ପୁରାଣ ପଞ୍ଜିକା ଶାସ୍ତ୍ର ଉପନିଷଦ ଗୁଡା ସବୁ ଆମେ ଲେଖିଲି କରୁ ତମେ ଧରିକିରି ପଡିଲ ନା ନାଇଁ ରେ ରୋଷେଇ ମହାପୁରୁ ହଁ ତମେ ତ କହିଲ ହଁ ଗୀତ ଆଉଛି କେମିତି ଆଉନି ଭୋଜନ ମାଷ୍ଟ୍ରେ ହଁ ଭୋଜନ ଆଉଛି ଭୋଜନ ଓଲଡଲି ଚାଲର ଭୋଜନ ଆଜି ପକେଇବା ଆଉ ପକାଇବା ଚୁଡ଼ା ସଙ୍ଗେ କଳି ନବାତ କଦଳୀ ସେଥିରେ ମିଶିବ ଦହି ପକାଇ ଅଇଲୁ ଆମେ ନନା ଗୋସାଇ ରହିଲେ କୋଣ ମିଳେ ଭଜନଟା କହୁନ ହେ ଏ ଭୋଜନଟା ରାତି 12 ବେଳୁ ମିଳିବ 12 ଘଣ୍ଟେ ଦେଟା ଏକା ହେଇଯିବ ଘଣ୍ଟେ ଦେଟା ହେଲା ଭୋଜନଟା ମିଳିବ କେତେ ଭଜନ ରହୁ ଚିତ୍ର ଭାଇ ହଁ ଆଉ ଗୋଟେ ଭୋଜନ ଭୋଜନ ହଁ ଏ ଯୋଉ ଏ ବର୍ଷ ନୂଆ ଯୋଉ ହାତିଆ ଗୀତ ଗାଇବେ ଅରୁଆ ଚାଉଳ ଡାଲି ତମେ ଗାଲ ମଧ୍ୟ ଫେର ଲଗିଲି ନାଇଁ ରହିବ ହଁ ସେଟା ପାଣି ରବିଦ ପଣ୍ଡାବୁ ଏ ଗୋସାଇ ହଁ ଆମେ ଗୋଟେ ହଁ ମୁଁ ଏ ବର୍ଷ ନୂଆ ଗୀତ ଗୋଟେ ଶିଖିଛି ଶିଖିଛୁ ହଁ ତୁ ରହିଥା ଟିକେ ମାଇକା କର ବୋଲି ଉଠୁ ଏରିକା ଚିତ୍ର ଭାଇ କ୍ଷେତ୍ର ଭିତରେ କ୍ଷେତ୍ର ନାହିଁ ଶ୍ରୀକ୍ଷେତ୍ର ଭଳିଆ ଶ୍ରୀକ୍ଷେତ୍ର ଭଳିଆ ମୋର ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ ଠାକୁର ଭିତରେ ଠାକୁର ବଡ଼ ଜଗା କାଳିଆ ଏ ଭଜନରେ ଭଲ ନାହିଁ ଏ ନା ମୁଁ ଗାଇବି ଗୋଟେ ଭଲ ଯାଇ ହଉ ଏଇଠି ଏ ରଞ୍ଜନ ମୋଟା ଟିକେ ଧରୁ ହେଲା ଏଇଠି ଏ ଓଲଡଲି ହଉ ଏଇଠି ଏ तो पी बी विद्यारंग खाई पाऊची तो छोटिया गछरे जोड़ा पइड कहूची तम छोटिया गछरे साइज बइर पड़ुची गरी तो भाई की जाई मो कहूची तम टोका काई आम फल गछ को चाहूची इटली बाली केतने उपसरा इटली बाली
କେତେବେଳୁ ପସରା ଦେଇଛୁ ବୋଲି ଭଜନ ଭଲ କହିଲ ମନେ ପାଇଲାନି କି ରେ? ଏ ଭଜନ ଚାଲିବନି ଆଉ କଣ କରିବା? ଏ ବର୍ଷ ନୂଆ ଭଜନ ଶୁଣିବ ଗୁଆ ଝିଅ ହଁ ଗୁଆ ଝିଅ ହଁ ରଞ୍ଜନ ଓ କେତେ ଜଣ ଆଉ ଦୁଇରେ ପଚାରୁଛେ ହଁ କାହିଁ ଦେଖିଆ ଚାଲୁ କରେ ଚାଲୁ କରି ଚାଲ ହଁ ହଉ ଶୁଣ ବେଶୀ ଲମ୍ବ bunu ଟିକେ ଛୋଟିଆକିରି କରେ ହଁ ହଉ କରେ ଅରୁଆ ଚାଉଳ ଡାଲି କାଳିଆ ପଡ଼ିକି ଫେରେ ଲବିନି ମୋ ବୋଲାଲେ ଏ ଭରଣ ହୋଇକି ଭିକଟେ ଧରି ବୋଲାଲେ ଅରୁଆ ଚାଉଳ ଡାଲି ତମେ ଗାଲ ମୁଁ ତ ଫେର ଲବିନି ମୋ ଭଉଳାଲ ମୁଁ ତ ଆଇନା ତମେ ଟିକିଲି ମୋ ଭଉଳାଲ ରୋଟରେ ଗଲା ସାପ ତୁ ମନେ ମୋର ଯାଆନ୍ତା ବାପ ମୋ ଭଉଳାଲ ଏବେ କରିବି ନୂଆ ମାଇପ ମୋ ଭଉଳାଲ ତୁଣରେ ପକେଇଲୁ ଲୁଣ ମାମୁର ଝିଅ ଲୋକ ତୋରା ଗୁଣ ମୋ ଭଉଳାଲ ଏବେ ଖୁଆଇବି ମୂଳା ତୁଣ ମୋ ଭଉଳାଲ ରୋଷେଇ ମାମୁଁ ହଁ ଏତିକି ଗୀତ ହଉଛି ନାଇଁ ସବୁ ଆରେ ସବୁ ରୋଷେଇ ମାମୁଁ ତମେ ତ କାଲି ଚିଠାଟା ଦେଇଥିଲ ମୋବାଇଲ ଷ୍ଟାଣ୍ଡ ହାତ କାଟିଛନ୍ତି ପାକା ନମ୍ବର ସଳା ନାଇଁ ମୋବାଇଲ ଷ୍ଟାଣ୍ଡ ଚିଠା ଦେଇନଥିଲେ କିଏ ହଁ ସେ ଚିଠାଟା ମୋ ଶାଢ଼ୀ ଆଇଥିଲା ମୁଁ ହଁ ମୋ ଶାଢ଼ୀ କହିଲି ପିଲା ଚିଠା ରଖିଲେ ମୁଁ ବନ୍ଧୁରେ ହଉଛି ତ ବନଉନି ସେଇଟା ବନ୍ଧୁ କହିଲି ଖାଇଲି ମୋ ସେଥିରେ ମୁଁ ଶୋଇଲି ସେ ତା ସେଥିରେ ଶୋଇଲା ମୁଁ ସକାଳୁ ଗଲି ଚିଠାଟା ଦେବ ମନ୍ଦିର ବତିଟା ଆଉ ଅଛି ଚିଠା ଆଉ ରାତିରେ ମୂର୍ତ୍ତି ଦେଇକି ସବୁ ବରା ହେଲାନି ସେକେଣ୍ଡ ସାଇଡ ସଳା ପାକା ନମ୍ବର ସଳା ନେଇକିରି ଦେ ଆଉ ସଳା ନାଇଁ ତୁ ସଳା ସାଲିନି ସାଙ୍ଗରେ କେଉ ନେଇ ଶୋଇକିରି ମୁଣ୍ଡ କୁଣ୍ଡରେ ସାଲି ମୁଁ ଶୋଇଥିଲି ଆଉ କିଏ ଶୋଇଲା ସଳା ଶାଢ଼ୀ ତାହେଲେ ଧରି ଶୋଇ ରଖିନି ଆଉ ଆଣି ହଁ ହଉ ଗୋଟେ କାମ କରେ ହଁ। এটা ଡବଲ ଫ୍ରିଜ ନେଇଯିବ ଡବଲ ଫ୍ରିଜ ହଉ ଦିଆ ହବ ଡବ ହଁ ଡବ ବେଲେ ଗୋଟେ କାମ କରେ ହଁ ଆଉ ଥରେ ଲିଷ୍ଟଟା ଲେଖେ ହଁ କୁହ ଲେଖେ ଗୋଟେ ଘରେ ଶଳା ଲେଖୁବୁ ଯେ ତୋର ପେନ୍ କାଗଜ କାହିଁରେ ଶଳା ମୋ ପାଖରେ ପେନ୍ କାଗଜ ନାହିଁ ତୋ ବଡ଼ ସାଇବାଲ ଗୁଡ଼ା କେରେ ଏ ସକାଳେ ପେନ୍ କାଗଜ ଧରିଲେ ହଁ 6 কিলো কাঠ 9 কিলো পেন ধরিয়া ছোট মূর্খরা কোউটা কেন জায়গায় পণ্ডিত মন্দির প্রতিষ্ঠা କରିବାକୁ ছোট মূর্খরা গৌড়া 6 কিলো কাগজରେ লিଷ୍ଟ ଲେଖିଲେ କେତେ ସଂସ୍କୃତ ଭାଷା ଲେଖିଲେ ଦେଖାଉ ଆଉ କେନ